ବଲାଙ୍ଗୀର ଜିଲ୍ଲାର ପିପିଡ଼ା ପେକ୍ସରେ ଆଜିଠାରୁ ରବି ଧାନ କିଣା ଆରମ୍ଭ ହୋଇଛି। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା ଆସି ଧାନ କିଣାର ଶୁଭାରମ୍ଭ କରିଛନ୍ତି। ଆମ ସହିତ ଏଠି କିଛି ଚାଷୀ ଅଛନ୍ତି, ଆମେ ତାଙ୍କ ସହିତ ସିଲାସଲ ଆଲୋଚନା କରିବା। ଆଜ୍ଞା, ଆଜି ଆପଣ ପ୍ରଥମ ଦିନରେ ମଣ୍ଡିକୁ ଧାନ ବିକେଇଛନ୍, କେତେ ସୁବିଧା ଅଛି ଆଉ କେତେ ଅବ୍ୟବସ୍ଥା ଅଛି? ବ୍ୟବସ୍ଥା କିଛି ନାହିଁ, ସବୁ ବ୍ୟବସ୍ଥା କରାହେଇଛି ପ୍ରଶାସନ ପକ୍ଷରୁ, ଆମର ସୋସାଇଟି ପକ୍ଷରୁ ସବୁ ବ୍ୟବସ୍ଥା କରିଛନ୍। କଲେକ୍ଟର ଆସିକି ଓପନ୍ କରିଛନ୍, ଆର୍ ସେ ସବୁ ଆଜ୍ଞା ମାନେ ଆସିଛନ୍, ଆର୍ ଆମେ ଆଜିକା ଧାନ ବିକମୁନୁ। ଦେଖନ୍ତୁ, ଆଜି ପ୍ରଥମ ଦିନ ଯିଏକି ପ୍ରଥମ ଚାଷୀ ଧାନ ବିକିଥିଲେ ତାଙ୍କ ପ୍ରତିକାର ଦେଉଛୁ, ସେ ସୁରୁଖୁରୁ ଭାବରେ ଧାନ କିଣା ହେଉଛି କହୁଥିଲେ, କିନ୍ତୁ ଜାମଗାଁ ପେକ୍ସର କିଛି ଚାଷୀ ଆସିକରି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି, ତାଙ୍କ କିଛି ଅଭିଯୋଗ ଅଛି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କିଛି ସମୟ ଆଗରୁ କହୁଥିଲେ କ'ଣ ଅସୁବିଧା ଅଛି ଧାନ କିଣାରେ? ଆମେ ସମସ୍ତେ ଧାନ ଆମର ରେଜିଷ୍ଟ୍ରେସନ କରିବାର ଲାଗି ଦେଲୁ, ଆମେ ସବୁ କାଗଜପତ୍ର ଡକୁମେଣ୍ଟ ସବୁ ଦେଲୁ ଆମେ ପ୍ୟାକ୍ସରେ। ତାପରେ ଆମର ଆସିଲେ ରେଭିନ୍ୟୁ ଡିପାର୍ଟମେଣ୍ଟ ବାଲେ ସର୍ଭେ କରିକି ବି ଗଲେ, ଭେରିଫିକେସନ କରିକି ଗଲେ, ଫିଲ୍ଡ ମାନେ ଇନକ୍ୱାରି କରିକି। କିନ୍ତୁ ଆଜି ଆମେ ମଣ୍ଡି ଖୋଲିଲାନ, କିନ୍ତୁ ଆମର କାହାର ରେଜିଷ୍ଟ୍ରେସନ ହେଇନି। ଜାମଗାଁ ପ୍ୟାକ୍ସରେ ଗୋଟେ ଚାଷୀ ବି ରେଜିଷ୍ଟ୍ରେସନ ହେଇନି, ତାର ଅଭିଯୋଗ ଆମେ କରୁ ଜିଲ୍ଲାପାଳ ମହୋଦୟଙ୍କ ପାଖରେ। ଜିଲ୍ଲାପାଳ ମହୋଦୟ କହିଲେ ARCS ବୁଝିବେ, ARCS ସାର୍ଙ୍କୁ କହିଲୁ, ସେ ଆମ ସେକ୍ରେଟେରୀ ନମ୍ବର ନାହିଁ କି ଏବେ କ'ଣ କ'ଣ କରୁଛନ୍ତି, ଆମେ ହେବା ନହେବା ଆମେ ଦ୍ୱନ୍ଦ୍ୱରେ ଅଛୁ, ଯଦି ନହେଲେ ଆମେ ଧାନ କେଉଁଠି ନେବୁ କ'ଣ କରିବୁ, ଆମେ ଚାଷୀ କିଛି ବୁଝିପାରୁନି। ଦେଖନ୍ତୁ, ଧାନ କିଣା ଆରମ୍ଭରୁ ଝଟକା ଭଳି ପ୍ରଥମ ଦିନରୁ ହିଁ ଚାଷୀମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଯିଏକି ଜାମଗାଁ ପେକ୍ସ ଅଛି, ଜାମଗାଁ ପେକ୍ସର କିଛି ଚାଷୀ ଧାନ ବିକ୍ରୟ କରିବା ପାଇଁ ପଞ୍ଜୀକରଣ କରିଥିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଟୋକନ୍ ଆସିନାହିଁ, ଯାହାଦ୍ୱାରା ସେମାନେ ଜିଲ୍ଲାପାଳଙ୍କ ଠାରେ ଅଭିଯୋଗ କରିଛନ୍ତି। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ କେନ୍ ଆସିଛନ୍ ଆଉ ଆପଣଙ୍କ ପେକ୍ସରେ କ'ଣ ଅନିୟମିତତା ହୋଇଛି? ଆମେ ବିଲେଶଟା ପେକ୍ସରୁ ଆସିଛୁ, ଆଉ ଆମର ଅଧା ଲୋକଙ୍କ ରେଜିଷ୍ଟ୍ରେସନ ହେଇଛେ ଧାନ ବିକ୍ରି ଲାଗି, ଆଉ ଅଧା ଲୋକଙ୍କ ରେଜିଷ୍ଟ୍ରେସନ ନେଇ, ଅଧା ଚାଷୀଙ୍କର। ତ ଯେନ୍ ଚାଷୀମାନଙ୍କର ରେଜିଷ୍ଟ୍ରେସନ ନେଇ ଏବଂ ଯେନ୍ମାନଙ୍କର ହେଇଛେ, ପ୍ରାୟ ବର୍ତ୍ତମାନ ଧାନ ସବୁ ଅମଲ ହେଇଗଲାନ, ଅମଲ ଚାଲିଛେ। ଅନେକ ଚାଷୀ ଧାନ ଶହ ଶହ ବସ୍ତା ପୁରା ରେଡ଼ି କରି ରଖିଛନ୍। ମଣ୍ଡି ତ ଆରମ୍ଭ ଅବଶ୍ୟ ଆଜି ହେଇଛେ, କିନ୍ତୁ ଚାଷୀ ପାଖେ ରେଜିଷ୍ଟ୍ରେସନ କାର୍ଡ଼ ନାହିଁ, ଟୋକନ୍ ନାହିଁ, ଯାହାଫଳରେ ଚାଷୀ ବଡ଼ ଚିନ୍ତାରେ ଅଛୁ ଆମେ। ମାନେ ଯେନ୍ମାନଙ୍କର ରେଜିଷ୍ଟ୍ରେସନ ନେଇ ସେମାନେ ଧାନ କେନ୍ଦାରି ବିକମୁ, ଆମେ ନିହାତି ଅଭାବି ବିକ୍ରିର ଶିକାର ହେବାକେ ପଡ଼୍ବା, ହେଁ, କିମ୍ବା ଆହୁରି କେନ୍ ଅସୁବିଧାର ସମ୍ମୁଖୀନ ହେବୁ। ତ ତେଣୁକରି ଆମେ କଲେକ୍ଟର ମହୋଦୟକେ ଆମେ ଅଭିଯୋଗ କରିବାର ଲାଗି ଆସିଥିଲୁ ଯେ ଏହାର ବ୍ୟବସ୍ଥା ତୁରନ୍ତ କରାଯାଉ। ଦେଖନ୍ତୁ, ଜଣେ ଚାଷୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ଧାନ କିଣା ଆରମ୍ଭରୁ ଅବ୍ୟବସ୍ଥା, ଯିଏକି ଆଜି ଧାନ କିଣା ଆରମ୍ଭ ହୋଇଛି ପିପିଡ଼ା ପେକ୍ସରେ, କିନ୍ତୁ ଜାମଗାଁ ଏବଂ ବିଲେଶଡ଼ା ପେକ୍ସରେ ଚାଷୀ ଧାନ ବିକିବାରୁ ବଞ୍ଚିତ ଅଛନ୍ତି, ଯାହାକୁ ନେଇ ଅଭିଯୋଗ କରିଥିଲେ ଚାଷୀ, ଏବଂ ତା'ର ଉତ୍ତର ରଖିଥିଲେ ଜିଲ୍ଲାପାଳ। ଆମ ସହିତ ARCS ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କିଛି ଚାଷୀ ଧାନ କିଣିବା ଲାଗି ମାନେ ଜାମଗାଁ ପେକ୍ସ ଆଉ ବିଲେଶଡ଼ା ପେକ୍ସରେ ବାଦ ପଡ଼ିଛନ୍, ଏ ଉପରେ କ'ଣ କହିବେ? ରେଜିଷ୍ଟ୍ରେସନ ଶୁଣନ୍ତୁ, ମୁଁ ସେଇଟା ଯେଉଁ ଆର୍ଟ ଆଉ ମାଲ କିସମ ପାଇଁ ରେଜିଷ୍ଟ୍ରେସନ ହେଉଥିଲା, ସେଥିପାଇଁ ଆମେ ଭେରିଫିକେସନ ପ୍ରଥମେ କଲୁ, ତାପରେ ରେଜିଷ୍ଟ୍ରେସନ ଆମେ କଲେକ୍ଟର ସାର୍ଙ୍କ ସିଗ୍ନେଚର୍ରେ କେବଳ ଆର୍ଟ ଆଉ ମାଲ କିସମ ପାଇଁ କହିଥିଲୁ। କିନ୍ତୁ ଅନ୍ୟ ଯେମିତିକି ବାହାଲ ଆଉ ବେନା କିସମରେ ରେଜିଷ୍ଟ୍ରେସନ କରିବା କିଛି ଅସୁବିଧା ନଥିଲା, ଆଉ ଯେଉଁମାନେ ଆମର ବୋରୱେଲ କେନାଲ ଆଉ ଲିଫ୍ଟ ଇରିଗେସନରେ ଚାଷ କରିଛନ୍ତି ସେଇଟା ହେଇପାରିବ, ଆଉ ସେ କ'ଣ ପାଇଁ ହେଇନି ମୁଁ ସେଇଟା ବୁଝୁଛି। ଏବେ ଯିବି ସୋସାଇଟିକୁ ମନିଟର କରିବି କ'ଣ ପାଇଁ ହେଇନି, ଆଉ ଆଜି ହିଁ ସମାଧାନ କରିବି କ'ଣ ପାଇଁ। ଦେଖନ୍ତୁ, ARCS ଆମକୁ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ ଯେ ଯାହା ବି ହଉ, ଚାଷୀ ଯେଉଁ ମାନେ ନିଜ ପରିଶ୍ରମ କରି ଧାନ ଯେଉଁ ଗଚ୍ଛିତ କରି ଯେଉଁ ଅମଳ କରିଛି, ସେ ଧାନକୁ ନିଶ୍ଚିତ ଭାବରେ ଚାଷୀଠାରୁ କିଣାଯିବ ବୋଲି ARCS ସୂଚନା ଦେଇଛନ୍ତି। ତାହେଲେ ଆଗାମୀ ଦିନରେ ଦେଖିବାକୁ ବାକି ଅଛି, ଚାଷୀର ଏ ଗଚ୍ଛିତ ଧାନକୁ ପ୍ରଶାସନ କିଣୁଛି ନା ପୁଣି ଥରେ ଅବହିତ କରିଦେଇ ରଖୁଛି। ଲୈସିଂହାରୁ ରାଧେଶ୍ୟାମ ହାତୀ, ଅର୍ଗସ ନ୍ୟୁଜ।